ନାଇଁ ମୁଁ ବହି ଦନୁ ଝିଅଲୋ ନନା ଫୁଲ ନା କହ ଫୁଲ ପୁଣି କହିବି ଗୋଟିଏ ଫୁଲ ନା ଫୁଲ ହଁ ଫୁଲ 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 ମୋର କଣ ମନେ ପଡୁଛି ଦେଇନି କହ ନାକ ଫୁଲ ନାକ ଫୁଲ ନା କାନ ଫୁଲ କିଏ କହିବ ଗୋସାଇ ନା ପାଣି କେନ୍ଦେଲି ଏ ତେରିକିଆ ତମ ଗାଁରେ କିଏ ମରିନାହାନ୍ତି କାହିଁକି ସିଏ ମରନ୍ତି ଦେଖିଛ ଭାଇର ବଣ ଅବାକ ସେ କହିପାରି ପୋକ ଶୁଣା ଆଉ ଭଲ ପୋକ ସବୁ ଫୁଲରେ କାମ ହଇ ଆ ଚମ୍ପା କଞ୍ଚା ନୁହଁ ଚାନା ପାଛେଲା ଚମ୍ପା ଚ ଅମ୍ପା ଅମ୍ପା ଆଉ କଣ ଲେଖୁଛି ପରା ଗୋସାଇ ନା ଆମର ବା ସଇଲା ନା କଣ କହିଲା ଆର ସଇଲା ଆଉ ଗୋଟେ ବାହାଘର ଅଛି ମୋ ଯେତି କହିଲା ବେଗେ ବେଗେ ପରେ ଆସିବୁ ଆଉ ଗୋଟେ ନଈ ନା କେତେ କଥା ମତେ ପଚାରୁଛ ମୋ ଯେତିକି ଦରକାର ନଈ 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 ଗୋସାଇ ନା ହାରୁଆ ନଈ କଣ ବହେଇ ବୁଣିକି କେରାଣି ଧରିବ ଭାଇନା କୋଇଲି ଗାଡ଼ିଆ ଭୁଲ ନଈ କିଏ ଗାଡ଼ିଆ କିଏ ଜାଣିନାହାନ୍ତି ମଶାଣିକି ଜାଣନ୍ତନି ନଈ କିଏ ଗାଡ଼ିଆ କିଏ ଜାଣିପାରୁନ ଗାଡ଼ିଆଟା ହବନି ଆଉ ପଳେଇବ ନଈ ନଈ ନା କହ ଦଇଆ ନଈ ହଁ ହବ ସେଟା ନଦୀ ଆଉ ନଈ କଣ କହୁଛ ଆରେ ହେ ତାର ଧରିଆ ଜ୍ଞାନ ଆସିଗଲା ଆଉ ଗୋଟେ ବାର ନା କହ ବାର ବାର ଏଇ ମୁଣ୍ଡ ବାର ଆଉଚି ଭାଇନା ଚିଡ଼ା ଗୋସାଇ ଆରେ ଗୋଟେ ବାର ସାତ ବାର ଭିତରୁ କହିବାକୁ ଅହିବାର ଅହିବାର ଅହିନା ବୋଡ଼ା ବାର କାହାକୁ ବୋଡ଼ା ଖାଉଥିଲା ମୁଁ ଅହିବାର ପକେଇଲି ଆଏ ସାତ ବାର ଭିତରୁ ଏତିଟା ବାର ଥାଉ ଅହିବାର ନାହିଁ ଅହିବାରଟାରେ ହବନି ସେଟା ଛୁଟି ବୁଝେଇ ନା ତା ମା କଣ ନୁକ୍ରବାର ହଁ ଅନୁକୂଳ ବାର କିଛି ଜଣା ନାହିଁ କୁଆଡେ ଆଉ ଗୋସାଇ ନା ସଇଲା କଣ କହିଲ ବେଗେ ବେଗେ କଣ କହିଲ କଣ କହୁଛ ଆରେ ୟାରେ ନାଗି ନାଗି ଆସେନି ମୁଣ୍ଡ ମାରିକି କୋଠି ଭିତରେ ପକା ଖଡି ମୁଣ୍ଡରେ ମାରିବି ହଁ ଆରେ ମୋ ମୁଣ୍ଡ ବାଡେଇ ଦେଇଥାନ୍ତା ଆଉ କା ମୁଣ୍ଡ ଲଗେଇବି ମାରିଦବ କା ମୁଣ୍ଡ ଲଗେଇବି ଖରା ଦିନ ମୁଣ୍ଡରେ ବାଜିଲେ କଣ ହବ ସେ ଖଡି ଜାଣିଛୁ କା ମୁଣ୍ଡ ଲଗେଇଥାନ୍ତି ତୁ ମୁଣ୍ଡିଆ ମାରିକି ଥୋଇଥାନ୍ତୁ ମୁଁ ହଁ ଏଇଟା କଣ ଖଜା ଭାବିଲୁ ମୁଣ୍ଡ ଭିତରେ ଅଛି ତୁଣ୍ଡ ମୁଣ୍ଡ ତୁଣ୍ଡ ଦିଟା ହଉ ବୁଝୁନି ଆଉ କଣ ବୁଝୁଛି ଜୁଅଲୋ ନନା ଜାତକ ନିର୍ମଳ ନାଗନାରୀ କଣ ହେଇଛି ନିର୍ମଳ ଚନ୍ଦ୍ରପକ୍ଷ ଆଇ ନିର୍ମଳରେ ଛିଡ଼ିଲା ସେଇ କଥା କହ ବାହାଘର କେବେ ମାଘ ମାସରେ ମଙ୍ଗନ ଫଗୁଣ ମାସରେ ବାହାଘର ତମ 27 ପୁରୁଷ ତମ 27 ପୁରୁଷରେ କିଏ ବାହା ହେଇଥିଲା କଣ ଭାବୁଛ ମାସେ ଯିବ କାଢିବି ପଇଦା ଦମ୍ଭ ନେଇକିରି ବାହା ହବ କଣ ଦମ୍ଭ ନେଇକିରି ହବ ଏ ମାସରେ ମଗନ ଆର ମାସରେ ବାହା ହବ କଣ ଏ ମାସରେ କୋଉ ମଙ୍ଗନ ରାଇଜେ ରହୁଛି କୋଉ ରାଇଜରେ ବୁଝି ମତେ ପଡେ ତମେ ବାହା ହେଇନ ବୋଲିକି ବରଯାତ୍ରୀ ଯାଇନା ନା ଆରେ ମାଘ ମାସ ପୂର୍ଣ୍ଣମୀ ଦିନ ହେଲା ମଙ୍ଗନ ମଙ୍ଗନ ରାତି ପାଇଲେ ଫାଗୁନ ମାସ ମୁଁ କହିଲି କଣ ଚାଲାକିଆ ଠିକ ଚାଲାକିଆ କଣ ଯୋଉଥିରେ ଛିଡ଼ିଲା ନା ମାନେ ଏ ମାସ ଶେଷକୁ ସେ ମାସ ପଶନ୍ତି ତୁ କଣ ଜାଣୁନୁ ତମର କେତେ ଜ୍ଞାନ ହେଇଗଲାଣି ଜାଣିଲୁ ନନା ବେଦିକିଟା ଗଜାମୁଗ ଖାଉଛନ୍ତି ତ କିରେ ବର ବର ସିଏ କଥା ବି ଆଉ ବର ପଛପଟେ ଅଛି ଆଚ୍ଛା ହାଡି ଆଇଛି ବାଜା ବଜେଇବାକୁ ହାଡି ବାଜା ବଜେଇବାକୁ ଆଇଛି ଘୋଳ ଖସିନି ସିଏ ବାଘ ବରଗରେ ବଇଛି ଆଚ୍ଛା ଆଚ୍ଛା ଲା ଲା ଲା